ମୀନରାଶି ଫାଇଭ୍ ଅଫ୍ ୱାଣ୍ଡସ୍ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଜାଗାକୁ ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଫାଇନାନ୍ସ ଦିଗକୁ ନେଇକି ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ଅର୍ଥ ଖର୍ଚ୍ଚ ମଧ୍ୟ ଅଛି, ଯେମିତି ଆସିବ ସେମିତି ମଧ୍ୟ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି, ଯଦି ମିଟିଂ ଅଛି କିମ୍ବା କାହା ସହିତ କମିଟମେଣ୍ଟ କରିଛନ୍ତି, କିଛି କାମ ଅଛି, ଆଉ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଫାଇଲ୍ କିଛି ମୁଭମେଣ୍ଟ ଅଛି, ବା ଆପଣ କାହାକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। କିଛି ବିଶେଷ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଗୋଲାପ ଜଳ। ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।